हेलो गाइस, राधे राधे। पूजा ओडिया रेसिपी आपण मानक बहुत बहुत स्वागत। तो मुझे बनई अंडा झोल जे कि बहुत कम टाइम रे और बहुत कम सामग्री रे आपण माने बहुत बहलिया झोल टाइप रो बनै परिबे। देखो कलर भी बहुत बढ़िया लगुच, देखा जिते सुंदर खाइबार भी बहुत टेस्ट। तो चलो तो वीडियो को करवा स्टार्ट। वीडियो भल लगे लाइक कर। ଏଠି ମୁଁ ଆଳୁ ଆଉ ଅଣ୍ଡାକୁ ସିଝେଇ ନେଇଛି। ଆଳୁକୁ ଟିକେ ନାକୁ ବଡ଼ ବଡ଼ ସାଇଜ ରଖିଲେ ତରକାରୀରେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଏଠି ମୁଁ ପ୍ରେସର କୁକର ନେଇଛି, ଆଉ ସେଥିରେ କିଛି ସୋରିଷ ତେଲ ଦେଇକି ଗରମ କରିଦେଇଥିଲି। ପ୍ରେସର କୁକର କଣ ଅଣ୍ଡାକୁ ବହୁତ ଭଲ ଭାବରେ ଭାଜି ହୁଏ, ତେଲ ଛିଟକାରେ କିଛି ପ୍ରୋବ୍ଲେମ ହୁଏନି। ଆଉ ଏଠି ଦେଖନ୍ତୁ ତେଲ ବି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବାସ୍ନା ବହୁତ ବଢ଼ିଆ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ପ୍ରେସର କୁକରରେ ମୁଁ ଏଇନେ ଦେଖନ୍ତୁ ଅଣ୍ଡା ସବୁ ଭାଜି ଦେଇଛି, ଆଉ କମ୍ପ୍ଲିଟ ସେ ପୁରା ଚାରିଆଡ଼େ ଭାଜି ଯାଇଛି। ଦିଟା ବଡ଼ ବଡ଼ ପିଆଜକୁ ମାନେ ଚୁନ ଚୁନ କରି କାଟି ଦେଇଥିଲି। ଆଉ ଏଇଟା ଅଦା ଆଉ ରସୁଣକୁ ମୁଁ ଏଇନେ ଛେଚା କରିକି ନେଇଯାଇଛି। ଆଉ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଦେଇକି କିଛି ପାଣି ଦେଇକି ତାକୁ ଗୋଳେଇକି ରଖିନେବି ସାଇଡ଼ରେ। ଏଠି ମୁଁ ଯୋଉ ତେଲ ଅଣ୍ଡା ଭାଜିଥିଲି ସେଇ ତେଲ ବଳିକି ଥିଲା, ସେଥିରେ ଆଉ କିଛି ତେଲ ଆଡ୍ କରିକି ତାକୁ ଗରମ ହବାକୁ ଛାଡ଼ି ଦେଇଥିଲି। ପିଆଜ ଦେଇକିରି ତାକୁ ଭାଜିଦେବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆଉ ତାପରେ ଏଇଠି ଦେଖନ୍ତୁ ମୁଁ ଅଦା ରସୁଣ ଯୋଉ ପେଷ୍ଟ ବନେଇଥିଲି ତାକୁ ଦେଇକି ଭାଜିଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବେ, ନହେଲେ ତରକାରୀଟା ଟେଷ୍ଟ ଆସେନି ଆଉ ବାସ୍ନା କେମିତି ଗୋଟେ ଅଲଗା ପ୍ରକାର ଆସେ। ଏଠି ଦେଖନ୍ତୁ ତାପରେ ଯୋଉ ମସଲାଟା ମୁଁ ଘୋଳ ବନେଇକି ରଖିଥିଲି ତାକୁ ଦେଇକି ଭାଜିନେବି ଯେ ପର୍ଯ୍ୟନ୍ତ ତେଲ ଛାଡ଼ି ଦେଇଛି। ଏଠି ଦେଖନ୍ତୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜି ହେଇଛି। ଏପର୍ଯ୍ୟନ୍ତ ହିଁ ଭାଜିବେ, କାହିଁକି ନା ନହେଲେ ଯୋଉ ମସଲାର କଞ୍ଚା ସ୍ମେଲଟା ରହିବ। ଯୋଉ ଆଳୁ ସିଝେଇକି ମୁଁ ରଖିଥିଲି ସେଇଥିରୁ ଦିଟା ଆଳୁ ଆଣିକିରି ତାକୁ ଦଳିକିରି ପକେଇଦେବେ ଆଉ କଷିବେ, ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ଭଲସେ କଷିଲେ ମସଲାରେ ତରକାରୀର ଟେଷ୍ଟ ଆସେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ହେଇଛି। ଆଉ ଆପଣଙ୍କ ଆବଶ୍ୟକ ଅନୁସାରେ ସେତିକି ପାଣି ଦେବେ। ଅଧିକ ପାଣି ଦେବେନି କି ଅଧିକ କମ ପାଣି ଦେବେନି, ଯେତିକି ଦରକାର ସେତିକି ଦେବେ। ତ ଏଇଠି ଦେଖନ୍ତୁ ମୋର ଯେତିକି ଅନୁସାରେ ସେତିକି ପାଣି ଦେଇ ଦେଇକିରି ତାକୁ ଏଇନେ ମୁଁ ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ଏଇଠି ଦେଖନ୍ତୁ ମୁଁ ସବୁ ଅଣ୍ଡା ଆଉ ଆଳୁକୁ ଦେଇଦେବି। ଏଠି ମୁଁ ଅଣ୍ଡା ସବୁ ପକେଇକିରି ଆଉ ଆଳୁ ବି ଦେଇ ଦେଇଛି। ଯୋଉ ଆଳୁ ଆମେ ସିଝେଇଛେ ସେଇଥିରୁ 4-5ଟା ଆଳୁକୁ ମୁଁ ରଖିଦେବି, କାହିଁକି ନା ଆମକୁ ଦରକାର ହବ। ତ ଏଠି ଦେଖନ୍ତୁ ଯେତେବେଳେ ଫୁଟି ସାରିଲା ପରେ ମୁଁ ଏଠି ଲୁଣ ଦେଇ ଦେଇଛି ସ୍ୱାଦ ଅନୁସାରେ। ତାକୁ ଏଇନେ ଫୁଟିବାକୁ ଛାଡ଼ିଦେବା 5-10 ମିନିଟ୍ ପର୍ଯ୍ୟନ୍ତ। ସେ ପୁରା ଟକ କରି ଫୁଟି ସାରିଲା ପରେ ଆମେ ଯୋଉ ଆଳୁ ସିଝାକୁ ରଖିଥିଲେ ତାକୁ ଏଇନେ ଦେଇକି 5-10 ମିନିଟ୍ ପର୍ଯ୍ୟନ୍ତ ଆହୁରି ଫୁଟେଇବା। ତ ସିଏ 5-10 ମିନିଟ୍ ଫୁଟି ହେଇସାରିଲା ପରେ ତ ରେଡି ହେଇଯିବ ଆମର ଅଣ୍ଡା ଝୋଳ। ତ ଏମିତି ବନେଇଲେ, କାହିଁକି ନା ଘରେ ଯାହାର କିଛି ସାମଗ୍ରୀ ନଥାଏ ଅଧିକ, ଆଉ ଯଦି ଲାଇଟ୍ ଫାଇଟ୍ ପଳାଏ କି ମସଲା ବାଟିବା ପାଇଁ ଟାଇମ୍ ନଥାଏ, ତ ଆପଣ ଘରେ ଏଇ ଟାଇପ୍ର ରେସିପି ଟ୍ରାଏ କରିପାରିବେ। ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜିରେ ବି ହେଇଯିବ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଘରେ କମ୍ ଟାଇମ୍ରେ ରେସିପି ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ତ ରହୁଛି, ବାଏ ବାଏ। ଦେଖା ହେବା ପୁଣି ନେକ୍ସଟ ରେସିପିରେ। ଜୟ ଜଗନ୍ନାଥ।